ରାଜ୍ୟପାଳ ଦାଦିପତ୍ର ଦିଆଯାଏ ପାଣିର ଗାର। ଗୋଟେ ଗଣତନ୍ତ୍ର ପଦ୍ଧତିରେ ରାଜ୍ୟପାଳଙ୍କର କିଛି କର୍ତ୍ତୃତ୍ୱ ନାହିଁ। ଗୋଟେ କୌଣସି ପ୍ରୋଜେକ୍ଟ ସେ କରିପାରିବେନି, ଖାଲି ରେକମେଣ୍ଡେସନ କରିବେ। ରେକମେଣ୍ଡ ସରପଞ୍ଚ କରିପାରିବ, ଏମ୍ପି କରିପାରିବ, ଏମ୍ଏଲ୍ଏ କରିପାରିବ, ମନ୍ତ୍ରୀ କରିପାରିବ, ସମସ୍ତେ କରିପାରିବ। ଅର୍ଡ଼ର କିଛି ନାହିଁ ଗଭର୍ଣ୍ଣରଙ୍କର, କିନ୍ତୁ ଗୋଟେ ରେସ୍ପେକ୍ଟ ପୋଷ୍ଟ। ଆଉ ଇଏ ଗଭର୍ଣ୍ଣର ମଧ୍ୟ ଗଲା ଗଭର୍ଣ୍ଣର ଭଳିଆ, ଗଣେଶ ଲାଲ ଭଳିଆ ବଢ଼ିଆ ଗଭର୍ଣ୍ଣର, ସବୁ କାମରେ ଯୋଗାଇ ଦେଉଛନ୍ତି, ସବୁଥିରେ ସହଯୋଗ କରୁଛନ୍ତି, ନାଚ ଗୀତ ସଙ୍ଗୀତ ଖେଳରେ ଯୋଗାଇ ଦେଉଛନ୍ତି, ଆମେ ଯେଉଁଠି ଡାକିଲେ ମଧ୍ୟ ଆସି ଯୋଗାଇ ଦେଉଛନ୍ତି, ଭଲ ଗଭର୍ଣ୍ଣର। ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpurivastralaya.com।